ମୁଁ ଆଜି ଗୋଟା କଲରା ଭାଜୁଛି। ତ ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ମୋତେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ମୁଁ ମୋ ବାଡ଼ିରୁ ଏମିତି କଲରା ତୋଳୁଛି। ତ ଗୋଟେ ଗଛର ମୁଁ କଲରା ତୋଳି ନେଉଛି। ତ ୟାକୁ ମୁଁ ଗୋଟା ଭାଜିବି। ତ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଭଲ ଲାଗିବ। ଦେଖନ୍ତୁ ମୋର ଏତିକି କଲରା ବାହାରିଛି। ତ ମୁଁ ଏଠି କିଛି ପାଣି ଦେଇଦେବି। ସେ କଲରାକୁ ମୁଁ ଧୋଇକି ଦେଇଦେଇଛି। ଏଠି ହଳଦୀ ଗୁଣ୍ଡ ଟିକେ, ଲୁଣ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ଦେଉଛି। ଆଉ ଥରେ ଟିକେ ମସଲାର ମୁଁ ଦେଇଦେବି। ତ ଏଠି ମୁଁ ସୋରିଷ ନେଇଛି, ଟିକେ କିଛି ସମୟ ବତୁରେଇ ଦେଇଥିଲି। ତ ୟାକୁ ମୁଁ ଛାଣି ନେଉଛି ଛଣାରେ। ଜିରା, ରସୁଣ, ଅଦା ମୁଁ ଟିକେ ଦେଇଛି। ତ ପାଣି ମୁଁ ପୁରା ଗ୍ରାଇଣ୍ଡର କରିନେବି। ତ ଏମିତି ପୁରା ମୋର ସିଝି ଯାଇଛି। ଦେଖନ୍ତୁ ମୁଁ ଏଠି ମସଲା କରି ନେଇଯାଉଛି। ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି। ତ ଦେଖନ୍ତୁ।